ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ହେଉଛି ଦେଖନ୍ତୁ 4 ଜଣ ବନ୍ଧୁ ବୁଲିବା ପାଇଁ ବାହାର ଦେଶକୁ ଯାଉଛନ୍ତି। ତ ଯିବା ବାଟରେ ସିଏ ପାହାଡ଼ ପର୍ବତ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଉଛନ୍ତି, ସବୁ ବହୁତ ଏନ୍ଜୟ କରୁଥିଲେ। ତ ତାପରେ ଏନ୍ଜୟ କରୁ କରୁ ବୁଗିରେ ବହୁତ ଜୋର ଅନ୍ଧାର ହେଇଗଲା, ଯେହେତୁ ପର୍ବତ ଭିତରେ ଗଲା ଟ୍ରେନ୍ଟି ଗଲା ପରେ ବହୁତ ଅନ୍ଧାର ହେଇଗଲା। ତ ଅନ୍ଧାର ହେଇଗଲା ପରେ ଆଉ ଥରେ ଆଲୁଅ ଆସିଲା, ଆଉ ଆଲୁଅ ହେଇଗଲା ପରେ ତାପରେ ଜଣେ ପେପର ପଢ଼ୁଥିଲେ, ଆଉ ଜଣେ ବନ୍ଧୁ ଶୋଇଥିଲେ ଝରକା କଡ଼ରେ, ଆଉ ଜଣେ ଚା ପିଉଥିଲେ, ଆଉ ଜଣେ ବନ୍ଧୁ ଲେଡି ଯେଉଁ ଥିଲେ ସେ ଡରିଯାଇଥିଲେ, ବହୁତ ଭୟଭୀତ ହେଇଛନ୍ତି। ତ ତାପରେ ବହୁତ କିଛି ସମୟ ପରେ ସାନ୍ତ୍ୱନା ହେଲା। ତ ସାନ୍ତ୍ୱନା ପରେ ଚାହା ଯେଉଁ ପିଉଥିଲେ ବ୍ୟକ୍ତି ସେ କିଛି ଡାକୁଛନ୍ତି ଯେ ତୁ ଏତେ କ'ଣ ଶୋଉଛୁ। ତାପରେ ଇଏ ବ୍ୟକ୍ତି ଜଣକ ଯେଉଁ ଶୋଇଥିଲେ ସେ ଉଠି ପଡ଼ିଲେ। ଉଠି ପଡ଼ିଲା ପରେ ସେ କହୁଥିଲେ ହଁ କୁହ ବନ୍ଧୁ କ'ଣ ହେଲା। ତ ମୁଁ ତ ବହୁତ ଟାଇଟ୍ ହେଇଥିଲି, ଶୋଇଯାଇଥିଲି, ତ ତା ପାଇଁ ମୁଁ ସରି। ତ ତାପରେ ସେ ଚା ପିଇବା ବନ୍ଧୁ ଆଉ ସେ ଜଣେ ବହୁତ ତାପରେ ସେ ଆଉଥରେ ଟାଇଟ୍ ହେଲା ପରେ ଯେହେତୁ ଟାଇଟ୍ ଦେହରେ ଥିଲା, ବହୁତ ଥକାପଣ ଥିଲା, ତାପରେ ଆଉଥରେ ଶୋଇଗଲେ। ତ ତାପରେ ଏମିତି ଏନ୍ଜୟ କରୁ କରୁ ତାଙ୍କ